ସ୍ୱାମୀ ଘରେ ନଥିଲା ସମୟରେ ଏଠାରେ ସ୍ତ୍ରୀ ପ୍ରେମିକକୁ ଡାକି କରୁଥିଲେ କେଳ, କିନ୍ତୁ ସେହି ସମୟରେ ପହଞ୍ଚି ଆସିଥିଲେ ସ୍ୱାମୀ। ତ ବନ୍ଧୁଗଣ ଏଠି ଦେଖିପାରୁଥିଲେ ଜଣେ ବିବାହିତା ମହିଳା ଯାହାକି ପ୍ରେମିକକୁ ଘରକୁ ଡାକିଥିବା ସମୟରେ ଯାହାକି ଧରା ପଡ଼ିଯାଇଥିଲେ ଏବଂ ତାଙ୍କ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଯାହାକି ଭାଇରାଲ ହୋଇଯାଇଥିଲା। ତ ଏପରି ଏକ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଆପଣ ମଧ୍ୟ ବିଶ୍ୱାସ କରିପାରୁନଥିବେ, ଯେଉଁଠାରେ ଜଣେ ଦେଖିପାରୁଥିବେ କି ପାଖରେ ଥିବା ଯୁବକ ଏବଂ ଏଠାରେ ସାଇଡ଼ରେ ଥିବା କେଉଁ ମହିଳା କିପରି ସେ ଯୁବକକୁ ପିଟିବା ମାତ୍ରେ ଯାହାକି ଗାଳିଗୁଲଜ କରୁଛନ୍ତି। ତ ବନ୍ଧୁଗଣ କହିବାକୁ ଚାହେଁ ଯେ ମହିଳା ଜଣଙ୍କ ହେଉଛନ୍ତି ବିବାହିତା ଏବଂ ତାଙ୍କ ସ୍ୱାମୀ ଘରେ ନଥିବା ସମୟରେ ସେ ଯାଇକି ତାଙ୍କ ପ୍ରେମିକକୁ ଡାକିଥିଲେ, କିନ୍ତୁ ସେହି ସମୟରେ ସ୍ୱାମୀ ପହଞ୍ଚି ଆସିଥିଲେ ଆଉ ପହଞ୍ଚି ଆସିବା ପରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା, ଯେଉଁଠାରେ ଜଣାପଡ଼ିଥିଲା କି ଯାହାକି ମହିଳା ଜଣଙ୍କ ତାଙ୍କ ପ୍ରେମିକାକୁ ଘରକୁ ଡାକିଥିଲେ। ତ ବନ୍ଧୁଗଣ ଆଜିକାଲି ମହିଳାମାନେ ଏପରି କାର୍ଯ୍ୟ କରୁଛନ୍ତି, ଆପଣ ବି ବିଶ୍ୱାସ କରିପାରିବେ ନାହିଁ। କିଛି କିଛି ମହିଳା ଏପରି ଥାଆନ୍ତି ଯାହାକି ଆଉ କାହାକୁ ଭଲ ପାଇଥାନ୍ତି। ତ ଆପଣ କେବେ ଏପରି ଘଟଣା ଦେଖିଛନ୍ତି? ନିହାତି କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ।